ପୋଲିସ ଘେରରେ ବାଲେଶ୍ୱର। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ବାଲେଶ୍ୱର ସୁନହଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଗଠିତ ହିଂସାକାଣ୍ଡ ବିଭିନ୍ନ ଅଞ୍ଚଳକୁ ବ୍ୟାପିବା ପରେ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ସାରା ସହରକୁ ଏବେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। ଆହୁରି 6 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମଗାଯାଇଛି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ ଇଣ୍ଟରନେଟ୍ ବନ୍ଦ ରଖାଯାଇଛି। ଏହି ଘଟଣାରେ ଟାଉନ୍ ଥାନାରେ 7ଟି ମାମଲା ରୁଜୁ ହୋଇଥିବା ବେଳେ ଉଭୟ ଗୋଷ୍ଠୀର 44 ଜଣଙ୍କୁ ଅଟକ ରଖାଯାଇଛି। ପରିସ୍ଥିତି ଅନୁଧ୍ୟାନ ପାଇଁ ଆଜି ସକାଳେ ଅତିରିକ୍ତ ପୋଲିସ ଡିଜି ସଞ୍ଜୟ କୁମାର, ପୋଲିସ ମୁଖ୍ୟାଳୟ କଟକର ଆଇଜି ବି ଯୁଗଳ କିଶୋର ଓ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ପ୍ରମୁଖ ବାଲେଶ୍ୱରରେ ପହଞ୍ଚି ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ସାଗରିକା ନାଥଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଗତକାଲି ଦ୍ୱିପହର ସମୟରେ ସୁନହଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଏସିପି ସାଗରିକା ନାଥଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 3 ଜଣ ପୋଲିସ ଅଧିକାରୀ ଲହୁଲୁହାଣ ହୋଇଥିଲେ। ଉତ୍ତେଜନା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀର ଲୋକ ପୁଣି ଗୋଳାପୋଖରୀ, ମୋତିଗଞ୍ଜ ଓ ସୁଏଲପୁର ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ।